କହିଲୁ ଆମ ଦେଶ ନାଁ କ'ଣ? ଆଉ ଆମ ରାଜ୍ୟ ନାଁ କ'ଣ? ଆଉ ଆମ ଜିଲ୍ଲା ନାଁ କ'ଣ? କଟକ। ଆଉ ତମ ଘର କୋଉଠି? ଭୈରପୁର। ଆଉ ସେ ଯୋଉ କଣରେ ଯୋଉ ଗଛଟା ଲାଗିଛି ଆମେ କୋଉ ଗଛ? ବେଲ ଗଛ। ଆଉ ବାବା ନାଁ କ'ଣ? ଆଉ ବୋଉ ନାଁ? ଅଞ୍ଜୁ। ଆଉ ତୋ ମାମା ନାଁ? ଆଉ ମୋ ନାଁ? ପାପା ନାଁ? ଆଉ ତୋ ନାଁ କ'ଣ? ସମ୍ପୂର୍ଣ୍ଣ। ଆଉ ସେ ଯୋଉ ହାପି ବାର୍ଥଡେ ଯୋଉ ଯାଇଥିଲୁ ତାଙ୍କ ଘର କାହା ଘର ସେଇଟା? ଆଉ ଆଉ ତତେ ସମସ୍ତେ ଡାକିଲେ କ'ଣ କହିବୁ? ଆଉ 1 2 କହିଦେଲୁ। ଆଉ ABCD କହୁନୁ ABCD କହୁନୁ A ତାପରେ କ୍ୟାଟ୍ ସି ହଉ ତାପରେ ସି ପରେ କ'ଣ? ହଁ ତାପରେ କହୁନୁ ସରିଗଲା।